हेलो फ्रेंड्स, जय जगन्नाथ। चलतु आज ब्लॉग के आम स्टार्ट करिया। देखु फ्रेंड्स, से आम सागरिका कौन कर देखु सकाल सकाल बासी कम आरंभ कर सारे। शीत शीत लगुन ना कल तो रात वर्षा होता टी शीत लगुच। हाँ देखो फ्रेंड्स, आम चुई मान गुलुमा केमी सजा होती सका बहुत दुष्ट भी होती। मम्मी भी ताको सजा कर सका सका ଏବେ କଣ କରୁଛନ୍ତି ଦେଖନ୍ତୁ ସାଗରିକା କଣ ଏରା ସଫାସଫି କରୁଛ ଏରା କଣ କଣ ପଡ଼ିଥିଲା ଆଜି ସର ମୁଣ୍ଡ ପକେଇ ସଫା କରୁଛ। ବହୁତ କାମ କଲଣି ଆଜି ନା ସକାଳୁ ଦାଣ୍ଡ ଖରିକିଲ ତାପରେ ହେଉଛି କଣ କଲ ହେଉଛି ବାସି କାମ ସହିତ କଲ ବାସନ ଫାସନ ମାଜିଲ ତାପରେ ଝିଅ ଦୁଇଟାକୁ ରେଡ଼ି ସିଧା କରିଦେଲ ପୁଣି ଆଜି ସଫା କରିଦେଲ। ଆଜି କେତେବେଳେ ଖାଇବନି କି ଆଜି କଣ କେତେବେଳେ କରିବ? ଓ ଠିକ୍ ଅଛି ଦେଖିଆ କ'ଣ କରୁଛନ୍ତି କେତେ କାମ। ଓହୋ ବହୁତ କାମ ହେଉଛି କାମ କଲଣି ନା। ଫାଇନାଲି ଆଜି ତୁମକୁ ଜ୍ୱର ପଡ଼ିବ ଆଉ। ଡେଲି କର ହଁ ନା ଆଜି ଟିକେ ଅଧିକ କାମ କରୁଛ ଆଜି କ'ଣ ପାଇଁ ଅଧିକ ଆଜି କ'ଣ କରୁଛ ଆଜି କ'ଣ କି? ଆଜି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ ମୋତେ କୁହନ୍ତୁ ଦେଖିଆ। ଦେଖେ କୁହ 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 କୁହ। ଲକ୍ଷ୍ମୀ ଠାକୁରାଣୀ ଆଜି ତା ଶାଶୁ ଘରକୁ ଯିବେ। ଏଇ କେଉଁଠି ଅଛନ୍ତି ବାପ ଘରେ ଅଛନ୍ତି? ହଁ ଆଉ କ'ଣ ଜାଣିଛ? ତମ ମାଆ କହିଥିଲେ ତମେ ଶୁଣିଥିଲ? ଆମ ମାଆ କହିଥିଲେ ମାନେ ମୋ ବୋଉ କହିଥିଲା ଶୁଣିଥିଲ ନା କ'ଣ? ଆଚ୍ଛା ଏଇ ଘରଟା ହେଲା ତାକୁ ହେଉଛି ବାପ ଘର। ବିଲ ହେଲା ହେଉଛି ତା ଶାଶୁଘର। ଆଉ ଆଜି କହିଦେଉ ନା ଆଜି ଟିକେ ହେଉଛି ପବିତ୍ର ଅକ୍ଷୟ ତୃତୀୟା ପାଇଁ ଅଭିନନ୍ଦନ ଶୁଭେଚ୍ଛା ଟିକେ ଜଣେଇଦେବ ନା। ରାଗିଛ କି ମୋ ଉପରେ? ହଁ ତ ରାଗିଛ ନା କ'ଣ ମୁଁ ଅନଉ ନା କ'ଣ? କହୁନା ବେଶୀ ଫୁଲେ ହେଉଛ। ହଁ ରାଗିଛ ଆଉ ସକାଳୁ ସକାଳୁ ହେଉଛି ଝିଅ କାଇଁ ଇଏ କରିଦେଲ ତ ସେଥିପାଇଁ ଟିକେ ଝିଉଛ ଉପରେ ଆଉ। ଦେଖନ୍ତୁ ଏବେ ସଫାସଫି କରିବା ପୁରା ସକାଳୁ ପୁରା ଲାଗୁଛନ୍ତି। ଏବେ ହେଉଛି ସାଗରିକା ବହୁତ କଷ୍ଟ କାମ ବି ସେଠୁ କଲେଣି। ସକାଳୁ ଉଠିଲେ ଦାଣ୍ଡ ଖରିକିଲେ ତାପରେ ତ ଝିଅ ଦୁଇଟାକୁ ବାହାର କରିଦେଲେ ତାପରେ ପୁଣି ଏସବୁ ସଫାସଫି କରୁଛନ୍ତି। ହଁ ମୁଁ ଆଜି ଅନୁକୂଳ କରିଦେବି ନା ନନା କରିବନି ଆଜି ଅନୁକୂଳ। ମୁଁ ଯା ଛୋଟ ଛୁଆଟେ ବେଳେ କରିଥିଲି ଅନୁକୂଳ ଆଉ କରିନି। ଛୋଟ ବେଳେ 2-3 ଥର କରିଛି ଯେତେବେଳେ ନନା ଯଦି ବାହାରକୁ ଯାଇଥିଲା ମୁଁ ଯେତେବେଳେ କରିଥିଲି। ଏବେ ଆଉ କ'ଣ କରିପାରିବି ନୂଆ ଭୁଲିଗଲିଣି ସବୁ ବଡ଼ ପିଲା ହେଇଗଲିଣି ଭୁଲିଗଲିଣି। ଦେଖିବା ଏବେ କଲା ମାନେ ଆଉ କେତେବେଳେ ଆସିକି ତ ବହୁତ ଟାଇମ୍ ହେଲା ମୁଁ ଯାଉଛି ନା ବିଲକୁ ଖତ ନେଇକି ଯିବି ଦେଇଦେଇ ପଳେଇ ତାପରେ ହେଉଛି ଆମର ଆମ୍ବ ଅଛି ନା କ'ଣ ପାଇଁ କଞ୍ଚା ଆମ୍ବ ଦରକାର ମୋର ମନ ଅଛି। ସେ କଞ୍ଚା ଆମ୍ବ ନେଇ ବିଲରେ ପୋତନ୍ତି। ଏବେ ହେଉଛି ତ ମୁଁ ଯାଉଛି ନେଇକି ଯିବି ବିଲକୁ ହେଉଛି ଖତ ଆଉ ଫାଡ଼ା ନେଇକି ଯିବି ହାଣିକି ମଗ ଆସିବି ନା କ'ଣ?
चलतु छुट्टी सब पकई सकाल सकाल उठिकी देखते चल देखते फ्रेंड्स एबे आमर पूजा चलती अक्षय तृतीया आम बाबू पूजा कर आज फास्ट टाइम जानी ना बोली आम अप्पा सब कहीदे पूजा कर सारा जहाँ नब से भर आंब पुती से गुआ सब पुती आम डाला पुती आस बाय भल हुलहुली पकेलु पूर्व आड़ को मुँह देख बस फास्ट टाइम कर अभ्यास हो कत वर्ष कले धन जीवु हाँ जाओ जाओ आस जा हाँ जा एबे बिल को गले आसिले आपण सहित कथा फ्रेंड्स बिलु अनुकूल करके आसी घर को चलतु ए देखा पिठा कर चलतु खाଇବା देखो फ्रेंड्स आम अक्षय तृतीया बिरी पिठा कर सागरिका देखु आम चुईन भी पिठा खाई बाइया ये देखो पिठा खाई बस देखो भैया हाई कर दे मस्त पिठा खा चले पकी खाइबो आस नियो पिठा खाइबो ना दादी देन आस मो सहित किए पिठा खाइबो कोनु आज हूँ अक्षय तृतीया एवं श्री जगन्नाथ रथ अनुकूल एवं परशुराम जयंती उपलक्षे आपण शुभेच्छा जनावि आज ब्लॉग टी शेष करुँच एक नुआ ब्लॉग रे आपण सहित देखा।